ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା ଆପଣ ନିହାତି ଭାବରେ ଭଲରେ ଥିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଶଙ୍ଖ କଣ ପୂଜା କରନ୍ତି? ଜାଣିଥିବେ, ପୌରାଣିକ କଥା ଅନୁଯାୟୀ ଭଗବାନ ଶଙ୍ଖାସୁର ନାମକ ଅସୁରକୁ ବଧ କଲା ପରେ ତାର ଅଭିଳାଷ ପୂରଣ ପାଇଁ ଶଙ୍ଖକୁ ଧର୍ମୀୟ ଭାବନାର ଏକ ଅଙ୍ଗ ଭାବେ ଯୋଡ଼ି ଦିଆଗଲା ଏବଂ ସେହି ଦିନଠାରୁ ଏବଂ ତା ପରେ ପରେ ଶଙ୍ଖ ଧର୍ମୀୟ ଭାବନା ସହ ଜଡ଼ିତ ଅଛି ଏବଂ ଶଙ୍ଖକୁ ପୂଜା କରାଯାଉଛି ଏବଂ ଶଙ୍ଖ ବାଦନର ମହତ୍ଵ ମଧ୍ୟ ଅନେକ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଶଙ୍ଖ ପୂଜାର ମାହାତ୍ମ୍ୟ କିମ୍ବା ଶଙ୍ଖ ପୂଜା କଲେ କ'ଣ ମିଳିବ। ତାହେଲେ ଚାଲନ୍ତୁ, ଶଙ୍ଖ ଯଦି ଆମେ ପୂଜା କରୁ ତେବେ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଶଙ୍ଖ ଯଦି ଆମେ ପୂଜା କରୁ ତେବେ ଆର୍ଥିକ ସଙ୍କଟ ଦୂର ହେବ। ଦର୍ଶକ ବନ୍ଧୁ, ପରିବାରରେ ଶାନ୍ତି ଆପଣଙ୍କର ବିରାଜମାନ କରିବ, ଆପଣଙ୍କ ଶତ୍ରୁ ଦମନ ହେବେ, ମିତ୍ରତା ବଢ଼ିବାର ବହୁତ ଆଶଙ୍କା ଅଛି, ଦୁଷ୍ଟ ଗ୍ରହ କବଳରୁ ଆପଣ ମଧ୍ୟ ରକ୍ଷା ପାଇପାରିବେ। ହାତରେ ଶଙ୍ଖ ଧାରଣ କଲେ ମାନସିକ ପୂରଣ ହୁଏ ଏବଂ କାୟା ପବିତ୍ର ହୁଏ ବୋଲି ଲୋକ କଥା ମଧ୍ୟ ଅଛି। ତେବେ ଆପଣ କେଉଁ ଶଙ୍ଖ ପୂଜା କଲେ ଆପଣଙ୍କର ବହୁବିଧ ମଙ୍ଗଳ ହେଇପାରିବ? କୁହାଯାଏ ଯେ ଦକ୍ଷିଣାବର୍ତ୍ତ ଶଙ୍ଖକୁ ଯଦି ଆପଣ ଧୋଇ ସେହି ପାଣିକୁ ପାନ କରନ୍ତି ତେବେ ଆପଣ ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବେ। ତେବେ ଆପଣ ଶଙ୍ଖ ପୂଜା କରୁଛନ୍ତି ସତ, ହେଲେ ପୂଜା କରିବାର ବିଧି ଅନୁଯାୟୀ କୁହାଯାଏ ଶଙ୍ଖ ପୂଜା କରିବାର ଯେଉଁ ବିଧି ଅଛି କିମ୍ବା ଯେଉଁ ମନ୍ତ୍ର ଅଛି, ଯଦି ଆପଣ ସେହି ମନ୍ତ୍ରକୁ 108 ଥର ଜପ କରି ଦକ୍ଷିଣାବର୍ତ୍ତ ଶଙ୍ଖକୁ ଦୈନିକ ପୂଜାର୍ଚ୍ଚନା କରନ୍ତି ତେବେ ପରିବାରରେ ସର୍ବବିଧ ମଙ୍ଗଳ ହେଇବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଗୃହରେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହେବାର ମଧ୍ୟ ଲୋକ କଥା ଜଣାଯାଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ଶଙ୍ଖ ପୂଜା କରିବା ଦ୍ୱାରା ଏତେ କିଛି ଆମର ମଙ୍ଗଳ ସାଧିତ ହେଇପାରୁଛି ତେବେ କାହିଁକି ନା ଆମେ ଶଙ୍ଖ ପୂଜା କରିବାନି? ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରତିଦିନ ସନ୍ଧ୍ୟା ସମୟରେ ହେଉ ଏବଂ ସକାଳ ସମୟରେ ଶଙ୍ଖ ବାଦନ କରିବା ନିହାତି ଆବଶ୍ୟକ, ଏକ ଧର୍ମୀୟ ଭାବନା ପାଇଁ, ଏକ ହିନ୍ଦୁବାଦୀ ରାଷ୍ଟ୍ର ପାଇଁ ଏବଂ ଧର୍ମକୁ ବୁଝିଥିବା ଏବଂ ଧର୍ମୀୟ ଭାବନାକୁ ସମ୍ମାନ ଦେଉଥିବା ମଣିଷଟେ ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଆଉ ଦିନେ ଭେଟ ହେବ, ଆଉ ଥରେ ଆଉ ଗୋଟେ ଏପିସୋଡରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହ ଭେଟ ହେବ। ସେତେବେଳ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଯଦି ଦରକାର ତେବେ ଆପଣଙ୍କର ଯଦି କିଛି ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉଥାଏ କେଉଁ ସଂକ୍ରାନ୍ତୀୟ, ତାହା ଆମକୁ କମେଣ୍ଟ କରନ୍ତୁ, ଆମେ ତାକୁ ସେ ଭିଡ଼ିଓକୁ ପବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।